ଚାରିକେ ଚାରି କାଦୁଅରେ କୁମ୍ଭାର ତ ହାଣ୍ଡି କରି ତିଆରି। ଚାରି ଦୁଇ ଗୁଣେ ଆଠ ମନ ଦେଇ ସବୁବେଳେ ପଢ଼ୁଥିବ ପାଠ। ଚାରି ତିରି ବାର ଭୋକିଲା ତୁଣ୍ଡରେ ଟିକେ ଦଉଥିବୁ ଆହାର। ଚାରି ଚଉ ଷୋହଳ ଡେରି ଯାଇ ଶୋଇବୁନି ଉଠିଯିବୁ ଷୋହଳ। ଚାରି ପଞ୍ଚା କୋଡ଼ିଏ କରିବାକୁ ଭଲ କାମ ହାତ ଅଛି ଯୋଡ଼ିଏ। 424 ଭଲ କାମ କଲେ ଯିଏ ଭଲ ଫଳ ପାଇଛି। 4 ସତା 28 ବାଉଁଶରୁ ଗଢ଼ା ହୁଏ ଜାଣିଥାଅ ବଇଁଶୀ। 4 ଅଷ୍ଟା 32 ଶ୍ରୀମନ୍ଦିର କାଳିଆର ବେଶ ହୁଏ 32। 4 ନୂଆ 36 ନଈ ବାଲି ସରିଯାଏ ବସି ଯିଏ ଖାଇଛି। 4 ଦଶା 40 ଦୁଃଖ ପାଏ ଜୀବନ ସେ